ଲ୍ୟାଣ୍ଡର ବିକ୍ରମର ଅବତରଣ ସମୟ ପାଖେଇ ଆସିବା ସହ 140 କୋଟି ଭାରତୀୟଙ୍କ ସ୍ପନ୍ଦନ ବଢ଼ି ଚାଲିଥିଲା। ନେତାଙ୍କଠୁ ଜନତା ସମସ୍ତେ ଅପଲକ ନୟନରେ ଅନାଇ ରହିଥିଲେ ଟିଭି ପରଦାକୁ। ଚନ୍ଦ୍ରପୃଷ୍ଠ ଓ ଚନ୍ଦ୍ରଯାନ ମଧ୍ୟରେ ଦୂରତା କମିବା ସହ ସମସ୍ତେ ଯେପରି ନିଜ ସ୍ଥାନରେ ସ୍ଥାଣୁ ପାଲଟି ଯାଇଥିଲେ। ନିର୍ଦ୍ଧାରିତ ସମୟ 6:04 ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କଲା, ସେତେବେଳେ ଯାଇ ପିଣ୍ଡକୁ ପ୍ରାଣ ଫେରିଥିଲା। ଜହ୍ନରେ ଭାରତ ଇତିହାସ ରଚି ସାରିଥିଲା ଆଉ ସମସ୍ତେ ହୋଇ ପଡ଼ିଥିଲେ ଖୁସିରେ ଆତ୍ମହରା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏକାଠି ବସି ମହାକାଶରେ ଭାରତ ଇତିହାସ ରଚିବାର ଏହି ଅବିସ୍ମରଣୀୟ କ୍ଷଣକୁ ଟିଭି ପରଦାରେ ଦେଖିଥିଲେ। ଅମୃତ କାଳରେ ଦେଶକୁ ସାରା ବିଶ୍ୱରେ ଗୌରବାନ୍ୱିତ କରିଥିବାରୁ ଚନ୍ଦ୍ରଯାନ 3 ମିଶନ ସହ ସମ୍ପୃକ୍ତ ସମସ୍ତ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଥିଲେ ଶାହ। ଏଥିସହ ଦେଶରେ ନୂଆ ସ୍ପେସ୍ ପଲିସି ଆଣିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ବି ଦେଇଥିଲେ ବଧାଇ। ଅଥୟ ମେହନତ ଔର ବହୁତ ବାରିକୀ ସେ ପ୍ଲାନିଂ କରକର ଚନ୍ଦ୍ରୟାନକୁ ସଫଲ କରନେ ବାଲି ଟିମ୍ ଚନ୍ଦ୍ରୟାନ କେ ସଭି ବୈଜ୍ଞାନିକୋ ଔର ସଭି ଇଞ୍ଜିନିୟରୋ କୋ ବି ମେ ହୃଦୟ ସେ ବହୁତ ବହୁତ ବଧାଇ ଦେନା ଚାହତା ହୁଁ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି ଏହା ଭାରତ ପାଇଁ ଏକ ଐତିହାସିକ ତଥା ଅଭୂତପୂର୍ବ ଉପଲବ୍ଧି। ଏଥିସହ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଇସ୍ରୋ କିପରି ସଫଳତାର ନୂଆ ମାଇଲଖୁଣ୍ଟ ଛୁଇଁଛି ତାର ତଥ୍ୟ ବି ରଖିଥିଲେ ନଡ୍ଡା। ଚନ୍ଦ୍ରୟାନ 3 କି ଚନ୍ଦ୍ରମା କେ ଦକ୍ଷିଣୀ ଧ୍ରୁବ ପର ସଫଲ ସଫ୍ଟ ଲ୍ୟାଣ୍ଡିଂ କର ଭାରତ ଚାନ୍ଦ କେ ଦକ୍ଷିଣୀ ଧ୍ରୁବ ପର ପହଞ୍ଚନେ ବାଲା ଦୁନିଆ କା ପହଲା ଦେଶ ବନ ଗିଆ ହେ। ଆଜି ଅପରାହ୍ନରେ ବାର୍ଷିକ ଦକ୍ଷତା ନିର୍ମାଣ ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ପରେ ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଓ ମନ୍ତ୍ରାଳୟର ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ଗହଣରେ ଚନ୍ଦ୍ରଯାନ 3 ଅବତରଣର ଲାଇଭ୍ ଦୃଶ୍ୟ ଦେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି ଚନ୍ଦାବାମା ଆଜି ଭାରତର ହୋଇଗଲା। ଏ ଅଭିବ୍ୟକ୍ତି 140 କୋଟି ଭାରତୀୟଙ୍କର। ଅମୃତ କାଳ ଆରମ୍ଭରେ ୟାଠୁ ବଡ଼ ସଫଳତା ଆଉ କିଛି ହୋଇନପାରେ। ମୁଁ ଇସ୍ରୋର ସମସ୍ତ ବୈଜ୍ଞାନିକ ସମୂହକୁ ଅନେକ ଅନେକ ଅଭିନନ୍ଦନ କରୁଛି, ଅନେକ ଅନେକ ଶୁଭେଚ୍ଛା ଦେଉଛି ଏ ଅଦ୍ଭୁତପୂର୍ବ ଉପଲବ୍ଧି ପାଇଁ। ଚନ୍ଦା ମାମା ଆଜି ଭାରତରେ ହେଇଗଲା। ଭାରତଠୁ ଦୂରରେ ରହୁଥିବା ଚନ୍ଦା ମାମା ଏବେ ଆମର ପାଖକୁ ଚାଲି ଆସିଲା। ଇଏ ଉପଲବ୍ଧି ଭାରତର ବୈଜ୍ଞାନିକମାନଙ୍କର, 140 କୋଟି ଦେଶବାସୀଙ୍କର। ଇଏ ଅଭିଯାନ ଲୋକ କଲ୍ୟାଣ ପାଇଁ ସମର୍ପିତ ବୋଲି ପ୍ରଧାନମନ୍ତ୍ରୀ କହିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭାରତର ଚନ୍ଦ୍ର ବିଜୟର ଏହି ଐତିହାସିକ କ୍ଷଣକୁ ଟିଭି ପରଦାରେ ଦେଖିଥିଲେ। ଏହି ମିଶନକୁ ସଫଳ କରିଥିବା ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଦିସ୍ ଇଜ୍ ଏ ଟ୍ରେମେଣ୍ଡସ୍ ସାଇଣ୍ଟିଫିକ୍ ଅଚିଭମେଣ୍ଟ ଫର୍ ଇଣ୍ଡିଆ। ଆଇ ଫୁଲି କଂଗ୍ରାଚୁଲେଟ୍ ଅଲ୍ ଦ ସାଇଣ୍ଟିଷ୍ଟ ଆଣ୍ଡ ଅଦର ଏକ୍ସପର୍ଟସ୍ ଭାରତକୁ ଚନ୍ଦ୍ରମୌଳି ବନାଇଥିବାରୁ ଇସ୍ରୋ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଚନ୍ଦ୍ରୟାନ 3 କି ସଫଳତା କେ ପଶ୍ଚାତ୍ ଭାରତକୁ ଚନ୍ଦ୍ରମୌଳି ବନ୍ନେ ପର ଟିମ୍ ଇସ୍ରୋ ଔର ସମସ୍ତ ଦେଶବାସୀଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ ବଧାଇ ଦେତା ହୁଁ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବି ଏ ଐତିହାସିକ କ୍ଷଣକୁ ଦେଖିବା ସହ ଇସ୍ରୋକୁ ଜଣାଇଛନ୍ତି ଅଭିନନ୍ଦନ। ସେହିପରି ଏନ୍ସିବି ଅଧ୍ୟକ୍ଷ ଶରଦ ପାୱାର କହିଛନ୍ତି ଚନ୍ଦ୍ରଯାନ 3 ଦେଶର ଇଜ୍ଜତ ବିଶ୍ୱସ୍ତରରେ ବଢ଼ାଇବାରେ ସଫଳ ହୋଇଛି। ଚନ୍ଦ୍ରୟାନ 3 ସଫଳତମ ସଫ୍ଟ ଲ୍ୟାଣ୍ଡିଂ नए भारत के सामर्थ्य और शक्ति का जोरदार प्रदर्शन है। प्रधानमंत्री मोदी जी के विजनरी नेतृत्व और मार्गदर्शन में इसरो के वैज्ञानिकों ने वह कर दिखाया है जो अब तक किसी ने नहीं किया था। कुछ असफलताएं होने के बावजूद बीच के दिनों में चंद्रयान 2 के समय में
जिस प्रकार से उन्होंने वैज्ञानिकों का उस अभियान में लगे हुए सभी अनुसंधानकर्ताओं का जिस प्रकार से प्रोत्साहन किया, उसी के कारण से वो और शक्ति के साथ और ऊर्जा के साथ लगे और आज पूरे देश को ये ऐतिहासिक पल का साक्षी होने का अवसर मिला, ये हमारे लिए बहुत बड़ी उपलब्धि है। मुझे खुशी है कि यहाँ हमारे वैज्ञानिकों ने दुनिया को ये दिखाया कि भारत यही क्षेत्र में भी दुनिया का एक आगे जाने वाला देश है। दलबत निर्विशेषरे समस्त भारत ही नुआ कीर्तिमान को गर्व अनुभव करिछंती और भारत जे महाकाश गवेषणा क्षेत्र रे एक अद्वितीय उपलब्धि हासिल करिपारिछि एहाको विनम्रतार सह स्वीकार करिछंती। ब्यूरो रिपोर्ट, अर्गस न्यूज़।